ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଥିବେ ଓ ତ୍ରିପଲ୍ ଏସ୍ ସି, ଓ ତ୍ରିପଲ୍ ଏସ୍ ସି, ଓ ତ୍ରିପଲ୍ ଏସ୍ ସି ଦେଖିବାନି। ଜବ୍ ଆଲର୍ଟ, ଜବ୍ ଆଲର୍ଟ, job ଆଲର୍ଟକୁ ଯିବା। ଜବ୍ ଆଲର୍ଟରେ ଆପଣମାନେ ଦେଖିପାରୁଥିବେ, ଓ ତ୍ରିପଲ୍ ଏସ୍ ସିର ଟିଚର୍ ଯେଉଁ ଭ୍ୟାକେନ୍ସିଟା ଅଛି, ଠିକ୍ ଅଛି। ଟିଚର୍ ଯେଉଁ ଭ୍ୟାକେନ୍ସିଟା ଅଛି, ପୂର୍ବ ଭଳିଆ କ'ଣ ଦେଇଥିଲା ଆପଣଙ୍କର, ଏବେ ଦେଉଛି ଷ୍ଟାର୍ଟିଂ ଡେଟ୍ ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ଟା 1/8/2024ରୁ ଦେଇଦେଲା। Last date for online re and readmission 25/8। ମାତ୍ର 25 ଦିନ ପାଇଁ ଆପଣଙ୍କୁ ଏଇ ଫର୍ମଟା ଆବେଦନ କରିବାକୁ ପଡ଼ିବ 25 ଦିନ ଭିତରେ, ହେଲା। ଆଉ ଲାଷ୍ଟ ଡେଟ୍ ସବମିସନ୍, ରେଜିଷ୍ଟ୍ରେସନଟା ଆପଣ କରିଦେଲେ, ସବମିସନ୍ଟା କରିବେ କେବେ? ତାମାନେ ଆପଣଙ୍କୁ ଟୋଟାଲ୍ 31 ଦିନ ଦିଆହେଉଛି, ଠିକ୍ ଅଛି। ଆପଣ ଦେଖି ନିଅନ୍ତୁ, ଏଇଠି ଭଲ ଭାବରେ ଲେଖା ହେଇଛି। ଆପଣ ଏଇଠି ଭଲରେ ଦେଖୁଥିବେ, ଟୋଟାଲ୍ 31 ଦିନ। ଆଉ 1 ତାରିଖରୁ 31 ଦିନ, ଆପଣ 25 ତାରିଖ ପର୍ଯ୍ୟନ୍ତ ଆପଣ ଏଇଟା କରିପାରିବେ, ଠିକ୍ ଅଛି। ଆଉ ଓଲ୍ଡ ଡେଟ୍, ଯେଉଁଟା ଓଲ୍ଡ ଡେଟ୍ ଥିଲା, ବର୍ତ୍ତମାନ ଜୁଲାଇ ମାସରୁ ଷ୍ଟାର୍ଟ ହେଇଯିବା କଥା, କିନ୍ତୁ କ'ଣ ପାଇଁ ହେଲାଣି କିଏ ଜାଣେ। ଆପଣମାନଙ୍କର ଭାଗ୍ୟ ଭଲ କି ଆପଣମାନେ ଚାକିରିରେ ଖଣ୍ଡେ ପାଇବେ, ଆଉ ବହୁତ ବଢ଼ିଆ କଥା। ତା ଆଗରୁ ବି ରିଭାଇଜ୍ ଓଲ୍ଡ ଡେଟ୍ ବି ଥିଲା, 12/6ରୁ ହେବା କଥା 7/7 ପର୍ଯ୍ୟନ୍ତ, କିନ୍ତୁ ସେଇଟା ବି ହେଲାଣି, ଭଲ କଥା। ଆପଣମାନେ ଦେଖିପାରୁଥିବେ 7/7, 12/6ରୁ, ତ ବହୁତ ବଢ଼ିଆ କଥା। ଆଉ ଯାହା ବି ହଉ, ଭଗବାନ ଆପଣଙ୍କର କିଛି ଶୁଣୁଛନ୍ତି, ଠିକ୍। ଆଉ ଆପଣ ଭଲ ଭାବେ ପଢ଼ାପଢ଼ି। ତା ଆଗରୁ ପୁଣି ବି ଥିଲା old revise date, old revise date, old date, old date 1/4ରୁ online ହେବା କଥା, 1/4 ନ ହେଲା, କାରଣ ସେଇ ଟାଇମ୍ରେ ଲୋକ କହୁଥିଲେ ଇଲେକ୍ସନ୍ ଅଛି। ପୁଣି ଡେଟ୍ ବଢ଼େଇଲା 1/5। ପୁଣି ସେ ଟାଇମ୍ରେ କହିଲେ ଲୋକ ଇଲେକ୍ସନ୍ ଅଛି। ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଆଉ ଖାଲି ଏମିତି କହି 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 ପୁଣି ଓଲ୍ଡ ପୁଣି 12/6ରେ ପୁଣି ବହରେଇଲା। ଆପଣ ଦେଖନ୍ତୁ, ହେଲା। ଖାଲି ଲୋକ କହୁଛନ୍ତି କି ଇଲେକ୍ସନ୍, ଇଲେକ୍ସନ୍। ଇଲେକ୍ସନ୍ ସରିଲା ପରେ ପୁଣି ଯେତେବେଳେ ବାହାରିଲା ଆମର ଏଇ ଡେଟ୍ଟା 1/7, ସମସ୍ତେ ଭାବିଥିଲେ କି 1/7ରୁ ବୋଧେ ଷ୍ଟାର୍ଟ ହେଇଯିବ। କିନ୍ତୁ ଏବେ ଯଦି ଭଗବାନ ଚାହୁଁଛି, ପଢ଼ାପଢ଼ି କର, ଆଗକୁ ଭଲସେ ପଢ଼। ଯାହାର ଏବେ ବି ଯିଏ ପଢ଼ିନି, ତା ପାଖରେ ଏବେ ବି ଟାଇମ୍ ଅଛି, ସେ ପଢ଼ିପାରିବ, ଠିକ୍ ଅଛି। ଏମିତି କିଛି ନାହିଁ। ଆଉ ଏବେ ରିଭାଇଜ୍ ଡେଟ୍ ଯେଉଁଟା ଅନଲାଇନ୍ ଡେଟ୍ ଦେଇଦେଇଛି, ଏଇଟା ଫାଇନାଲ୍ ଭାଇ, ଠିକ୍ ଅଛି। ଏଇଟା ଫାଇନାଲ୍। ମୁଁ ଓ ତ୍ରିପଲ୍ ଏସ୍ ସି ସାଙ୍ଗରେ ମୁଁ କଥା ହେଇସାରିଲିଣି, ସେମାନେ କହିସାରିଲେଣି ଏଇଟା ଫାଇନାଲ୍, ଲାଷ୍ଟ ଷ୍ଟେଜ୍। ଏଇଟା ଅନଲାଇନ୍ ହେଲା ପରେ ନୂଆ ଭେକେନ୍ସି ଦେବେ, ଠିକ୍ ଅଛି। ଏଇଟା କହିଛନ୍ତି। ଆଉ ଆଭେଲେବଲ୍ 1ରୁ ହେଇଯିବ। ଆପଣ ଦେଖୁଥିବେ, ସବୁ ଅଛି। ଅନଲାଇନ୍ ବି ତାର ଡିଟେଲ୍ସ ନୋଟିଫିକେସନ୍ ବି ପାଇଯିବେ, ଯେଉଁଥିରେ ସବୁ ଆମର ମେନସନ୍ କରାହେଇଥିବ। ରିଭାଇଜ୍ ଓଲ୍ଡ ଡେଟ୍ ମାନେ ଦିଆହେଇଛି। ଓଲ୍ଡ ଡେଟ୍ ଦେଖିକି କିଛି ଫାଇଦା ନାହିଁ, ଠିକ୍ ଅଛି। ଆପଣ ଧୈର୍ଯ୍ୟ ହରା ହୁଅନ୍ତୁନି, ଆରାମସେ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ, ଚାକିରି କରନ୍ତୁ, ବାପା ମାଆଙ୍କ ପାଇଁ ଗର୍ବିତ ହୁଅନ୍ତୁ, ଠିକ୍ ଅଛି। ଆଉ ମୁଁ କ'ଣ କହିବି? ଆଉ ତୁମର ଇଚ୍ଛା ଯାହା ହେବ ଆଉ ତାହା ଆଉ ଠିକ୍। ଚାଲ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।